ଗଞ୍ଜାମ ଜିଲ୍ଲାରେ କମୁଛି କରୋନା ଆକ୍ରାନ୍ତ ଜିଲ୍ଲାରେ ପୁଣି ଥରେ ପଇଁଚାଳିଶ ଜଣ ପଜିଟିଭ୍ ଚିହ୍ନଟ ଓ ଅଡ଼ଚାଳିଶ ଜଣ ସୁସ୍ଥ ଆକ୍ରାନ୍ତ ସଂଖ୍ୟା କୋଡ଼ିଏ ହଜାର ପାଞ୍ଚଶହ ପାଞ୍ଚ ଓ ସୁସ୍ଥ ସଂଖ୍ୟା କୋଡ଼ିଏ ହଜାର ଶହେ ବତିଶରେ ପହଞ୍ଚିଲା ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ଜାରି ରହିଛି କଟକଣା ନିୟମ ଖିଲାଫକାରୀଙ୍କଠାରୁ ପ୍ରଶାସନ ଓ ପୋଲିସ ପକ୍ଷରୁ ଜରିମାନା ଆଦାୟ ବ୍ରହ୍ମପୁର ମହାନଗର ନିଗମ ତରଫରୁ ହୋଲ୍ଡିଂ ଟ୍ୟାକ୍ସ ବୃଦ୍ଧି ପ୍ରତିବାଦରେ ଭାରତୀୟ ବିକାଶ ପରିଷଦ ତରଫରୁ ନିଗମ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଛତ୍ରପୁରରେ ଚାଲିଥିବା ଭିନ୍ନକ୍ଷମଙ୍କ ଆନ୍ଦୋଳନକୁ ସମର୍ଥନ କରି ମାନବ ଅଧିକାର ସୁରକ୍ଷା ମଞ୍ଚ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆର୍ଡିସିଙ୍କୁ ଦାବିପତ୍ର ନିମିଶୁଳାର ଦୁଷ୍କର୍ମ ଓ ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ଓଡ଼ିଶା ଦଳିତ ଶୋଷଣ ମୁକ୍ତି ମଞ୍ଚ ଓ ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଏବଂ ମହାନଗର ବିଭିନ୍ନ ସଂଗଠନ ଅନୁଷ୍ଠାନ ଓ ପ୍ରତିଷ୍ଠାନ ତରଫରୁ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ପାଳିତ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହ ସ୍ମୃତିଚାରଣ